ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଆଜି ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ମୋ ସହିତ ଯେଉଁ ଦୁର୍ଘଟଣା ହେଇଛି, ଆପଣମାନଙ୍କ ସହିତ ନ ହଉ। ଆଉ କେମିତି ହେଲା, କାହିଁକି ହେଲା, ମୁଁ ସବୁ ଏଥିରେ କହିଛି। ଆପଣମାନେ ଟିକେ ଦେଖନ୍ତୁ ସ୍କିପ୍ ନ କରିକି, ତାହେଲେ ଜାଣିପାରିବେ। ଟିକେ ଭଲ କି ମୁଁ ଆଜି ମରୁ ମରୁ ବଞ୍ଚିଛି କି ମରିବା ସହିତ ସମାନ ହେଲା। କିନ୍ତୁ ଯେମିତି ସିଚୁଏସନ୍ରେ ମୁଁ ଇଏ ହେଲି, କିନ୍ତୁ ଯାଉ ନ ମରିକି ବଞ୍ଚି ଯାଇଛି କି ଆପଣମାନଙ୍କ ସହିତ ଭଲ ପାଇବା କି ମୋ ହଜବେଣ୍ଡ ଯାଇଥିଲେ ବୋଲବମ୍, କପିଳାସ ଆମର ଯାଇଥିଲେ। ଦେଖନ୍ତୁ, ଇଏ ଏମିତି ଏଇ ମୋର ସିଚୁଏସନକୁ ପୁଣି ବର୍ଷା ବର୍ଷା ହଉ ବି କି ଦାଉ ଖରା ହଉ, ସାଧୁଛି। କିଛି ତ କେମିତି ଫରକ ପଡୁନି, ବର୍ଷା କାରଣ ଦେଖ ମେଡିକାଲ କେସ୍ ଯେ ପାଖରେ ଘରୁ ତ ବାହାର କରିଦେଉନି ମୋର ଏଇ ନିହାତି ଯିବା ସିଚୁଏସନକୁ। ଦରକାର। ଏଣିକି ବର୍ଷାରେ ଭିଜିଯାଉ କି ଯାହା ବି ହେଇଯାଉ। ଦେଖନ୍ତୁ, ମୋର କେତେ ସିରିୟସ୍ ପୁରା ମୋ ହେଇଯାଇଛି। ମୋ ହାତ ଆଉ ମୋ ଗୋଡ଼ ଫୋଡ଼ ବି ସବୁ ହେଇଛି। କେମିତି ହେଲା? ଯାହା ଆଜି ଯେହେତୁ ସୋମବାର ଥିଲା, ଶ୍ରାବଣ ମାସ ସୋମବାର, ତ ବୋଲବମ୍ ପଳେଇଥିଲେ ମୋ ହଜବେଣ୍ଡ, ସେ ଘରେ ନଥିଲେ। ଆଉ ମୋର ଯେହେତୁ ଦୁଇଟି ପିଲା ଆଉ ଘରେ ସାରାର ବହୁତ ସାରା କାମ ଅଛି, ତ ମୁଁ କ'ଣ କଲି, ସକାଳୁ ଉଠିକି ସବୁ କାମ ସାରି ଦେଇଥିଲି। ସାରିଲା ପରେ ବହୁତ ସାରା ଲୁଗାପଟା ଆଜି ସଫା ହେଇଥିଲା। ସବୁ ଲୁଗାପଟାକୁ ନେଇକି ମୁଁ ଛାତରେ ପକାଇ ଦେଇଥିଲି। ତ ଛାତରେ ଶୁଖେଇକି ରଖିଦେଇଥିଲି। ସେ ଯେତେବେଳେ ମୁଁ ଏମିତି ଦେଖିଥିବି, ଏବେ ତ ଅଦିନିଆ ବର୍ଷା, ସଡ଼ନ୍ ବର୍ଷା ହେଉଛି ଆଉ କମିଯାଉଛି ମଧ୍ୟ। ତ ବର୍ଷା ହେଲେ ସବୁ ଲୁଗାପଟା ଭିଜିଯିବ ଆଉ ମୁଁ ହଇରାଣ ହେବି ବୋଲି ମୁଁ ସେଥିପାଇଁ କ'ଣ କଲି ନା, ମୋ ଝିଅ ଯେହେତୁ ସାନ ଝିଅଟା ତଳେ ଥିଲା, ମୁଁ ତାକୁ ତଳେ ଛାଡ଼ି ଦେଇକି ଉପରକୁ ଯାଇଥିଲି, ଛାତ ଉପରକୁ। ଛାତ ଉପରେ ଯାଇକି ଲୁଗା ସବୁ ନଉଟି ଦେଇଥିଲି। ନଉଟି ସାରିଲା ପରେ ମୁଁ ତଳକୁ ଆସିବା ପାଇଁ ଚେଷ୍ଟା କରୁଥିଲି। ଆସିଲା ଭିତରେ ଆମର ଯେହେତୁ ବାହାର ସିଢ଼ି ଅଛି, ଆଉ ସେ ବାହାର ସିଢ଼ି ଆଉ ନେଳି ନେଇକି ଯାଇଛି। ସେ ସାଇଡ଼୍ରେ ବି କିଛି ଧରିବା ପାଇଁ ସପୋର୍ଟ ନଥିଲା। ଆଉ ତା ସାଇଡ଼୍କେ ଲାଟ୍ରିନ୍ଟା ଲାଗିଛି। ଯେହେତୁ ଲାଟ୍ରିନ୍ ତା ଯେଉଁ ଛାତଟା ହେଇଛି କର୍କଟ, ସେଇଟା ବି ଲାଗିଯାଇଥିଲା। ତ ସିଢ଼ି ପାହାଚରୁ ଜଷ୍ଟ ମୋ ପାଦ ସ୍ଲିପ୍ କଲା, ତ ମୁଁ ଯାଇକି ଲାଟ୍ରିନ୍ ଛାତ ଉପରେ ପଡ଼ିଲି, ମାନେ ଯେଉଁ କର୍କଟ ଉପରେ। ସେ କର୍କଟରୁ ଏମିତି ଜୋରରେ ପଡ଼ିଲି ଯେ ପୁରା ଲାଟ୍ରିନ୍ ଦୁଆର ମୁହଁରେ ପଡ଼ିଯାଇଥିଲି। ମାନେ ମୋ ମୁହଁଟା ପୁରା ଆସିକି ଲାଟ୍ରିନ୍ର ଦୁଆର ମୁହଁରେ ଥିଲା ଆଉ ପୁରା ଫୁଲ୍ ବଡି ମୋର ପଡ଼ିଯାଇଥିଲା ପୁରା କାଦୁଅରେ। ତ ଭଗବାନ ମୋତେ ବଞ୍ଚେଇ ଦେଲେ, ଯାହା ହଉ। ଯେତେ ବହୁତ ଜୋରସେ ପଡ଼ିଥିଲି, ଏତେ ଜୋରେ କି ମାନେ ପୁରା ଯେମିତିକି ଆଖପାଖ ଯେତିକ ସବୁ ସାଉଣ୍ଡ ଶୁଣା ହେଲା, ଏତେ ଜୋରରେ, ଯେହେତୁ କର୍କଟଟା ପୁରା ସାଉଣ୍ଡ ଶୁଣା। ସମସ୍ତେ ଦୌଡ଼ିକି ଆସିଥିଲେ। ସମସ୍ତେ ଦୌଡ଼ିକି ଆସିଲା ପରେ ମୋତେ ଉଠେଇଥିଲେ। ମୁଁ ଉଠେଇବା ପରିସ୍ଥିତିରେ ବି ନଥିଲି। ଉଠିଲା ପରେ ମୋତେ ହେଉଛି ସବୁ ଆଉଁସି ଦେଇଥିଲେ ଆଉ ବରଫ ଫରଫ ଲେପ ଦେଇଥିଲେ। ତ ଏମିତିକି ଶାଢ଼ୀ ଫାଢ଼ୀ ବି ମୋତେ ଚେଞ୍ଜ କରିବା ପାଇଁ ପଡ଼ିଲା। ତ ଏତେ କାଦୁଅ ମୁଁ ଭିଜାଇଥିଲି, ଭଗବାନ ବଞ୍ଚେଇଦେଲେ। ଶୁଖିଲା ନଥିଲା, ସେଇଟା କାଦୁଅ ଥିଲା। ଆଉ ମୋ ହାତରେ ଏତେ ଜୋରେ ପ୍ରେସର୍ ପଡ଼ିଥିଲା ଯେ ସେ ହାତଟା କ'ଣ ହେଇଛି ମୁଁ କହୁଛି, ଆଗକୁ ଯାଇକି ଦେଖିବି। ତ ହାତରେ ଏତେ ଜୋରେ ପ୍ରେସର୍ ପଡ଼ିଲା ଯେ ଯାଇକି ମୋତେ ହଜବେଣ୍ଡ ନଥିଲେ ଯେହେତୁ ଘରେ, ମୁଁ ତାଙ୍କୁ ଫୋନ୍ କରିକି ବି ଜଣାଇ ନଥିଲି, କାରଣ ସେ ବି ବ୍ୟସ୍ତ ହେବେ, ବାହାରକୁ ଯାଇଛନ୍ତି। ସିଏ ମୋ ପାଇଁ ଯେତେ ଏମିତି ଚିନ୍ତା କରନ୍ତି, ବାରମ୍ବାର ମୁଁ ବି କଲ୍ ତାଙ୍କ ପାଇଁ କରୁଥିଲି ସେତିକି କେତେବେଳେ ଚିନ୍ତା କରେ। ଆସିବେ ବୋଲି, ହେଲେ ମୁଁ ତାଙ୍କୁ ଜଣାଇବାକୁ ଦେଇନଥିଲି, କାରଣ ସେ ଆସିବାକୁ ଟିକେ ପୁରା ଫୁଲ୍ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ଆସୁ ଆସୁ ଘରେ ପହଞ୍ଚିଲେ କି ନାହିଁ, ତ ମୋତେ ସେଇଠୁ ସେଇଠୁ ହସ୍ପିଟାଲ ନେଇଗଲେ। ଏମିତିକି ଯେମିତି ଘରୁ ଢାଳିଲା ଢାଳିଲା ଯେ ସେଇ ବର୍ଷାରେ ଭିଜିକି ଆମକୁ ଯିବାକୁ ପଡ଼ିଲା। ଯାଇକି ପେନ୍ କ୍ଲିୟର ଆଉ ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ ନେଇକି ବେଲ୍ଟ ଭିଡ଼ିକି ପଳେଇ ଆସିଥିଲୁ। ତା ପରଦିନ ବି ବହୁତ ସାରା ବର୍ଷା ହେଉଥିଲା। ସେ ବର୍ଷାରେ ମୋ ହଜବେଣ୍ଡ କି ବାଇକ୍ ନେଇକି ଯିବା ପରିସ୍ଥିତିରେ ନଥିଲେ। ତାପରେ ଅଟୋ କରିକି ଆମେ ଯାଇଥିଲୁ ଟାଉନ୍। ଟାଉନ୍ ଗଲା ପରେ ଏକ୍ସରେ କଲୁ, ତ ଜଣାପଡ଼ିଲା ସେଠି ହାତ ଫାଟିଛି ବୋଲି ମୋର। ତାପରେ ସିଏ ମୋତେ ଫୁଲ୍ ବ୍ୟାଣ୍ଡେଜ୍ ନ କରିକି ହାତଟା ସେ ଯେଉଁ ରିକ୍ସ ବେଲ୍ଟ ଭିଡ଼ିକି ଆଉ ଏତେ ସବୁ ମେଡ଼ିସିନ ଦେଇକି ମୋତେ ଛାଡ଼ି ଦେଇଛନ୍ତି। 15 ଦିନ ପୁରା ରେଷ୍ଟ ନେବା ପାଇଁ କହିଛନ୍ତି। ଆଉ ଏଇସବୁ ଏଇ ଭିଡ଼ିଓରେ କହିବା ତ ସମ୍ଭବ ନୁହେଁ, ଏତେ ବଡ଼ ବ୍ଲଗ୍ଟେ ହେଇଯିବ। ତ ମୁଁ ଆଉ ଗୋଟେ ମିନି ବ୍ଲଗ୍ ଆଣିବି ଆପଣଙ୍କ ପାଇଁ, କ'ଣ ହେଇଛି ବୋଲି ପୁରା ଫୁଲ୍ ଦେଖେଇବି। ଦେଖନ୍ତୁ, କେତେ ସାରା ମେଡ଼ିସିନ ଆଣିଛି। ଏସବୁ ମୋତେ ଖାଇବାକୁ ପଡ଼ିବ ଏଇ ସାଙ୍ଗେ ଆଉ ପୁରା ବେଡ଼୍ ରେଷ୍ଟ ନେବା ପାଇଁ ପଡ଼ିବ।